ମଙ୍ଗଳା ମନ୍ଦିର ଭାଙ୍ଗିବାକୁ ଆସି ହଟହଟ ହେଲେ ଜିଲ୍ଲା ପ୍ରଶାସନ। 15 ଦିନ ପାଇଁ ଭଙ୍ଗା କାର୍ଯ୍ୟ ସ୍ଥଗିତ। ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ଗ୍ରାମର ପ୍ଲଟ ନମ୍ବର 6253କୁ ରାମଚନ୍ଦ୍ର ସାହୁ ପିତା ବଂଶୀଧର ସାହୁ କ୍ରୟ କରିଥିଲେ ଓ ଏହି ଜାଗାକୁ ଲାଗି ଜାତୀୟ ରାଜପଥ ଓ ପଞ୍ଚାୟତ ରାସ୍ତା ଅଛି, କିନ୍ତୁ ଯାହାକୁ କିଛି ଲୋକ ଅବରୋଧ କରି ରଖିଥିବା ଦର୍ଶାଇ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେହି ଜାଗାର ପଞ୍ଚାୟତ ରାସ୍ତାକୁ ଲାଗି ମଙ୍ଗଳା ମନ୍ଦିର ଓ ଭୋଗଘର ଥିବାରୁ ଏହାକୁ ସମସ୍ତ ପଞ୍ଚାୟତବାସୀ ବିରୋଧ କରିଥିଲେ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆଜି ବଅଁରପାଳ ତହସିଲଦାର ଓ ଆଡ଼ିସନାଲ ତହସିଲଦାର, ଅନୁଗୁଳ SDPO, ନାଲକୋ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଓ 2 ପ୍ଲାଟୁନ୍ ଫୋର୍ସ ଆସି ଉକ୍ତ ମଙ୍ଗଳା ମନ୍ଦିର ଓ ଭୋଗଘରକୁ ଉଚ୍ଛେଦ କରିବେ ବୋଲି ଆସିଥିଲେ, କିନ୍ତୁ ସମଗ୍ର ପଞ୍ଚାୟତବାସୀ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ 15 ଦିନର ମହଲତ ଦେବା ସହିତ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ମୋ ନାଁ ଦୁର୍ଯ୍ୟୋଧନ ମୁଦୁଲି, ମୁଁ କାଣ୍ଡସର ଗ୍ରାମବାସୀ, ପୂର୍ବତନ ସରପଞ୍ଚ। ମୋର କହିବାର କଥା, ଆମ ପଞ୍ଚାୟତରେ ଏ କାଣ୍ଡସର ଗ୍ରାମରେ ଆମର ଏ ମା' ମଙ୍ଗଳା ପୀଠଟି ଆଜକୁ 35-40 ବର୍ଷ ହେଲା ଉତ୍ପନ୍ନ ଅଛି। ଆମର ପୀଠସ୍ଥଳୀ, ମାଆଙ୍କର ପୀଠସ୍ଥଳୀ, ସମସ୍ତ ପାଖ ଆଖ ଗାଁର ସବୁ ଲୋକ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯଦି ମନ୍ଦିର ପାଇଁ କିଛି ଅସୁବିଧା ହୁଏ, ତେଣୁ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନକୁ ନେବୁ। ତେଣୁ ମୁଁ ବିଶେଷ କିଛି କହୁନି, ଗଭର୍ଣ୍ଣମେଣ୍ଟ ତାଙ୍କ ନିୟମ ସେ କରିବେ, ଆମର ଆମ କାମ କରିବୁ, ଆମେ କାହାକୁ କିଛି ପ୍ରତିବାଦ କରିବାର ନାହିଁ। ଆମର ମା' ମଙ୍ଗଳାଙ୍କର ମନ୍ଦିର କେମିତି ରହିବ ତା ପାଇଁ ଆମେ ପ୍ରତିବାଦ କରିବୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବିଷ୍ଣୁଚରଣ ବେହେରା। ଆଜି ଆଜ୍ଞା ଦେଖନ୍ତୁ, ଇଏ ଆମ କାଣ୍ଡସର ଗ୍ରାମର ଆରାଧ୍ୟ ଦେବୀ ମା' ମଙ୍ଗଳା, ଇଏ ଆମର ବାଟ ମଙ୍ଗଳା। ସମସ୍ତେ ଏହାକୁ ଯେତେବେଳେ ପ୍ରତ୍ୟେକ ଲୋକ ଶୁଭ କାମରେ ଯାଆନ୍ତି, ମାଆଙ୍କ ଆଶୀର୍ବାଦ ନେଇକିନା ପ୍ରତ୍ୟେକ ଜାଗାକୁ ଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମ ଗାଁରେ ଜଣେ ପ୍ଲଟିଂ ଜାଗା କିଣି ରାମଚନ୍ଦ୍ର ସାହୁ ପିତା ବଂଶୀଧର ସାହୁ, ଯିଏକି ବାହାର ଲୋକ, ଆମ ଗାଁର ବାସିନ୍ଦା ନୁହେଁ କି ଭୋଟର ବି ସେ ନୁହେଁ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ହାଇକୋର୍ଟକୁ ମିଛ ତଥ୍ୟ ଦେଇଛି ଯେ ଗ୍ରାମବାସୀ ମୋତେ ରାସ୍ତା ଚାଲିନାହାନ୍ତି, ମୋର ଜାଗାକୁ କୌଣସି ପ୍ରକାର ରାସ୍ତା ନାହିଁ। ଏଭଳି ମିଛ ତଥ୍ୟ ଦେଇ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛି ଏବଂ ହାଇକୋର୍ଟ ଯେହେତୁ ତା ଲେଖା ଉପରେ ହେଉଛି ତର୍ଜମା କରି ନିଷ୍ପତ୍ତି ଦେଲେ ଯେ ତାକୁ ଉଚ୍ଛେଦ କରାଯାଉ, ଯିଏ ବି ଜବରଦଖଲ ଉଚ୍ଛେଦ ହେବ, କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ଗ୍ରାମ୍ୟ ରାସ୍ତାକୁ ତା'ର ସଂଲଗ୍ନ ଅଛି ଏବଂ ଆମର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ ଅଛି। ଏହି କଥାକୁ ନେଇକିନା ଆଜି ଗ୍ରାମବାସୀମାନେ ଆମେ ଏ ବିଷୟରେ ଯେହେତୁ ସରକାରଙ୍କ ତରଫରୁ ଯିଏ ବି ହେଉ ଗୋଟେ ଲିଗାଲ୍ ନୋଟିସ୍ ଜନସାଧାରଣଙ୍କୁ ଦେବା କଥା, ତହସିଲଦାର ମହୋଦୟ ନ ଦେଇ ସେ ତାଙ୍କ ମନେ ମନେ କାର୍ଯ୍ୟ କରିଥିଲେ, ଯେଉଁଟାକି ଗ୍ରାମବାସୀମାନେ ବାହ୍ୟ ଜଗତରୁ ଅବଗତ ହୋଇ ଆଜି ବିରୋଧ କରିବା ପାଇଁ ଏକତ୍ରିତ ହୋଇ ବିରୋଧ କଲେ। ତେଣୁ ଗ୍ରାମବାସୀମାନଙ୍କୁ ଆଜି ପଞ୍ଚାୟତର ସମସ୍ତ, ଆଜି ଗୋପୀ ବାବୁ ଏବଂ ପ୍ରତାପ ବାବୁ ଏବଂ ଆମର ମୁଖ୍ୟତଃ ଆଜି ବିଧାୟକ ଯେଉଁ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ପାଇଁ ଆଜି ସଫଳ ହୋଇଛି କାର୍ଯ୍ୟ। ତେଣୁ ତାଙ୍କୁ ଆମ ପଞ୍ଚାୟତବାସୀ ତରଫରୁ, ଗ୍ରାମବାସୀ ତରଫରୁ ସୁଶାନ୍ତ କୁମାର ବେହେରାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସବୁ ହୋଇଯାଇଛି। ଇଏ ପାଖାପାଖି 60 ବର୍ଷର ମନ୍ଦିର। କାଲି ଯେତେବେଳେ ଆମେ ବିଧାୟକ ଏ ବିଷୟରେ ଅବଗତ କଲୁ, ବିଧାୟକ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଶାସନରୁ ନେଇକିନା ଶାସନ ଯେତେ ହେଉଛି ଆମର ଆଡ଼ମିନିଷ୍ଟ୍ରେଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନ୍ କଲେ ଯେ ଗୋଟେ ଗାଁର ଆରାଧ୍ୟ ଦେବତା ଜଣେ ଲୋକ ପାଇଁ ଗୋଟେ ଗାଁର ପରମ୍ପରାକୁ ଆପଣମାନେ କିଭଳି ଭାବରେ ନଷ୍ଟ କରିବେ, ଏହା ଠିକ୍ ନୁହେଁ। ତେଣୁ ଆପଣ ଭାବରେ ଭଲ ଭାବରେ ତର୍ଜମା କରନ୍ତୁ ଏବଂ ଗାଁର ଏବଂ ଯେଉଁ କାଣ୍ଡସର ଗାଁର ଯେଉଁ ଐତିହ୍ୟ ପରମ୍ପରାକୁ ଆପଣ ବଜାୟ ରଖିବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ସେହି ହିସାବରେ ବି ଆମକୁ ପ୍ରଶାସନ ବି ସହଯୋଗ କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମକୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ଆମେ ପଞ୍ଚାୟତବାସୀଙ୍କୁ ମିଟିଂ କରି ଲିଗାଲ ଯେଉଁ ଟାଇପ୍ର ହୋଇପାରିବ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ନମସ୍କାର, ମୁଁ ପମିତା ବେହେରା, କାଣ୍ଡସର ପଞ୍ଚାୟତର ସମିତି ସଭ୍ୟ। ଏଇ ଯେଉଁ କାଣ୍ଡସର ପଞ୍ଚାୟତରେ ଗ୍ରାମରେ ଅଛି ତାରିଣୀ ମଙ୍ଗଳା ପୀଠ, ସେ ଭାଙ୍ଗିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି। ଯାହା ଜିଲ୍ଲା ପରିଷଦ ଆସିଥିଲେ, ଯାହା କାର୍ଯ୍ୟାନୁଷ୍ଠାନ ସମାଧାନ କରିକି ଯାଇଛି, ଆଉ ଭାଙ୍ଗିବା ପାଇଁ ଆମେ ଦେବୁନି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, SBN ନ୍ୟୁଜ।